श्री गणेशाय नमः। ओम नमो भगवते वासुदेवाय। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्। भागवत महापुराण दशम स्कंध 53 अध्याय। चैनल जदि नुआ अछंती चैनल को सब्सक्राइब करी बेल आइकन को प्रेस कर दियंतो। प्रतिदिन सकाळ 6टारू 7टा पर्यंत भागवत गोटे अध्याय हेउ पछे निश्चय शुणंतो। तेर्पने हस्तिना वृत्तांत बुझी अक्रूर उपागत। श्री शुकवाच शुक बोलन्ति परीक्षित राजन शुण एकचित। गोविंद आज्ञा परमाणे अक्रूर गला तत्क्षणे। मिलिला हस्तिना मंडले बंधु बांधव एक बेले। हरसे अक्रूर प्रवेश देख इंद्र प्रस्थ देश। भीष्म विदुर संगे नृप गांधारी कुंती द्रोण कृप। रवि कुमार दुर्योधन द्रोण नंदन दुशासन। पांडुर 5 पुत्र देखी अश्रुपूरित बेनी आखि। अक्रूर देखी जणे जण आनंदे करी आलिंगन। बंधु कुशल पचारिले आनंदे अक्रूर रतुले। अक्रूर विचार मने विश्वास जानी विकेशने। स्वामी मरणे अश्रुमुखी 5 बालक घेनी दुखी। कुंती जे अछि एहा घरे किय बा विचारे मनरे। निश्चय खल बुद्धिहीन अंध स्वभावे हत ज्ञान। सते कुमार 5 मेले समय की देखी बकुशले। पांडु पुत्रंक गुण जेते अंध न सहे हृदगते। तेज प्रताप वीर्यपण राजन्य नीति सदगुण। ए आदि प्रजा अनुराग देखन्ते पाए उदबेग। मारिबा पाई विचारिले पटे विष लड़ू देले। ए आदि जेते कबे भार एकांते कहिले विदुर। कुंती कहिला सेहि मत ए आदि जेते कबे भार एकांते कहिले विदुर। कुंती कहिला सेहि मत शुणी अक्रूर दुख चित। कुंती अक्रूर मुख चाहि बोलई शोक भर होई। कांदन्ते अधर कंपाई जन्म मंदिर सुमरई। हे भाई सुन मो उत्तर
तात जननी जे मोहर भाई भगिनी भ्रात नारी सखा सुहृद आदि करी चिंता करती किसे मते मुहा न जाई परते स्वामी मरणे दुख पाई पंच बालक कोले लई एहांक घरे बंदी प्राय देख दुखित मोर पोए अर्जिला कर मोहर किस करिबे सहोदर मोहर भ्राता वसुदेव ताहार पुत्र पद्मनाभ से कृष्ण शरण मोहर भकत बंधु बाना तार पितृभगिनी सुत कथा से नाथ कर कि चिंता पद्मलोचन हलधर तारे शरण मकुमर शत्रुंक मध्ये मोर बास कुरु कुटुंबे अविश्वास शार्दूल मध्ये मृग थाई से जेन्हे पथ न जानई मोर बालके पितृहीन एमंत मोहर जीवन से हरि मोर घरे आसी कोमल वचने आश्वासी शांति करिबे मोर प्राण तापादे पशिली शरण से कृष्ण महा जोगेश्वर विश्वपालक दामोदर पांच बालक संगे घेनी शरण रखु अंतर्जामी मृत्यु संसार भये जन भाळंती पाई खेद मन पसंती जेबे तार पादे तेबे बंचंती अप्रमादे तापादु अन्य ठाव नाही एमंत प्राय मुमणई नमस्ते कृष्ण शुद्ध देहि जीव परम आत्मा तुहि जोग स्वरूप जोगेश्वर भोनाथ शरण मुतोर एमंत सुमने सुमरी कृष्ण चरणे ध्यान करी कांदे अक्रूर मुख चाहि परीक्षत प्रपितामही पांडव जन नीलोदन शुणी अक्रूर खेद मन निकटे बसाई विदुर कहई होई चिंता भर भूतात सावधान शुण तोहर पुत्रंकर गुण धर्म पवन सुनाशिर विबुद्ध अश्विनी कुमार एहांक अंशे जात होई भारानी बारे पांच भाई अनादि विष्णु जार बंधु एहा न जानी किंपा कांदु एमंत कही कले शांति शुणी हरस मने कुंती अक्रूर विचार चिते एबे रहिली मा
କେତେ ବୁଝିଲି ରାଜାର ବ୍ୟବହାର, ଏବେ ମୁଁ ଯିବି ନିଜପୁର। ଏମନ୍ତ ମନେ ବିଚାରଇ ବିଦୁର ହସ୍ତେ ହସ୍ତ ଦେଇ, ତକ୍ଷଣେ ଅକ୍ରୂର ବିଦୁର ମିଳିଲେ ରାଜାର ମନ୍ଦିର। ପୁତ୍ର ଲାଳସେ କୁରୁପତି, ବିଷମ ଦମ୍ଭ ତାର ମତି। ବନ୍ଧୁ ସୁହୃଦ ମଧ୍ୟେ ରହି, ଅକ୍ରୂର ବୋଲେ ଅନ୍ଧେ ଚାହିଁ। ରାମ ଗୋବିନ୍ଦର ବଚନେ, ଅକ୍ରୂର କହେ ଶୁଦ୍ଧ ମନେ। ଅକ୍ରୂର ବାଚ ତୁ କୁରୁ ବଂଶେ ଦିବ୍ୟମାନ, ବିଚିତ୍ର ବୀର୍ଯ୍ୟର ନନ୍ଦନ। ପଣ୍ଡୁ ରାଜାର ଅନ୍ତକାଳେ, ରାଜା ହୋଇଲୁ କୁରୁକୁଳେ। ଧର୍ମେ ପାଳନ କର ମହି, ପ୍ରଜାର ହିତେ ଚିତ୍ତ ଦେଇ। ସତେକ ପୁତ୍ର ଅଛି ତୋର, ଏ ପାଞ୍ଚ ପାଣ୍ଡୁର କୁମର। ଏହାଙ୍କୁ ଦେଖ ସମ କରି, ଯେବେ ପାଇବୁ ଯଶ ସିରି। ଏହା ନ କରି ମୂଢ଼ ପ୍ରାୟେ, ଯେବେ ବୁଡ଼ିବୁ ଲୋଭ ମୋହେ। ଅଧର୍ମ କରି ଇହଲୋକେ, ଅନ୍ତେ ତୁ ପଡ଼ିବୁ ନରକେ। ଏ ଯେ ପାଣ୍ଡୁର ପାଞ୍ଚ ପୁଅ, ତୋହର ସତେ କତନୟ। ଏଣେ ସମାନ ଚିତ୍ତ କର, ତୋତେ ରଖିବେ ଦାମୋଦର। ଏ ଭବ ମଧ୍ୟେ ଯେତେ ଜନ, ନିତ୍ୟ ନଥାନ୍ତି ଏକ ସ୍ଥାନ। ନିଜ ଶରୀର ନର ହୋଇ, ପୁତ୍ର କଳତ୍ର ଆର କାହିଁ। ଏ ଜୀବ ଆତ୍ମା ଏକ ହୋଇ, ନାନା ଯୋନିରେ ଦେହ ବହି। କର୍ମ ବିପାକେ ହୁଡ଼େ ଦେହ, ନିତ୍ୟ କଳ୍ପିତ ମାୟା ମୋହ। ଭୁଞ୍ଜଇ ଦୁଃଖ ସୁଖ ଫଳେ, ଏକା ଭ୍ରମଇ ଅନ୍ତକାଳେ। ଅଧର୍ମେ ସଞ୍ଚଇ ଯେ ଧନ, ତାର ବିଯୋগে ଭୁଞ୍ଜେ ଆନ। ଅଧର୍ମ ମାର୍ଗେ ମୂଢ଼ ପ୍ରାଣୀ, ଧନ ସଞ୍ଚଇ ଗୃହେ ଆଣି। ପୁତ୍ର କଳତ୍ର ଶତ୍ରୁ ହୋଇ, ସଞ୍ଚିଲା ଧନ ତାର ଖାଇ। ଯେ ଯାହା ପଥେ ପାନ୍ତି ବେଗେ, ଦୁଷ୍କୃତ ରହେ ତାର ସଙ୍ଗେ। ମୋର କୁଟୁମ୍ବ ବୋଲି ମୋହେ, ଅଧର୍ମ କରି ନିଜ ଦେହେ। ଧନ ସଞ୍ଚୟ କରି ପୋଷେ, ସେ କାହିଁ ଥିବେ ତାର ପାଶେ। ବିଷ୍ଣୁର ମାୟା ବଳେ ଭ୍ରାନ୍ତି, ଅନାଥ କରି ଛାଡ଼ି ଯାନ୍ତି। ଧନ ଜୀବନ ଦାରାସୁତ, ଆବରି ଆପଣାର ପଥ। ଏମନ୍ତେ ମାୟା କୁଆବରି, যে বলে মোহরি মোহরি।
ତାହାକୁ ବୋଲି ଅପଣ୍ଡିତ ସଞ୍ଚିତ ପାପେ ହୋଏ ଗ୍ରସ୍ତ। ପଡ଼ଇ ଅନ୍ଧକାର ତମେ ମହାନରକେ ଅତି ଶ୍ରମେ। ସ୍ୱଧର୍ମ ଛାଡ଼ିଲେ ମନ୍ତ ଏ ବେଦ ପୁରାଣର ମତ। ସ୍ୱପ୍ନର ପ୍ରାୟ ଏ ଜଗତ ଭ୍ରମଇ ମାୟା ମନୋରଥ। ତୁ ମହାପୁରୁଷଙ୍କ ଅଂଶ କିମ୍ପାଇଁ ହେଉ ବୁଦ୍ଧିଭ୍ରଂଶ। ମାୟାକୁ ଆତ୍ମ ଜ୍ଞାନେ ଭେଦି ଚଞ୍ଚଳ ଇନ୍ଦ୍ରିୟ ନିରୋଧୀ। ସମଦୃଷ୍ଟିରେ ଶାନ୍ତି ଭଜ ତୁ କୁରୁ ବଂଶେ ମହାରାଜ। ଏମନ୍ତେ ଅକ୍ରୂରର ବାଣୀ ବୋଲନ୍ତି ଧୃତ ରାଷ୍ଟ୍ର ଶୁଣି। ଅକ୍ରୂର କହୁ ଅଛୁ ଯେତେ ଅମୃତ ପ୍ରାୟ ରୁଚେ ମତେ। ମନୁଷ୍ୟ ପାଇ ସୁଧାରସ ପିବନ୍ତେ ନୋହେ ମନ ତୋଷ। ତୋର ବଚନ ସେହି ମତ ଶୁଣି ଚଞ୍ଚଳ ମୋର ଚିତ୍ତ। ତୋ ବାଣୀ ନର ହେ ମନେ ମେଘେ ବିଜୁଳି ରୂପ ଯେହ୍ନେ। ପୁତ୍ର ସରାଗେ ମୋର ଚିତ୍ତ ଈଶ୍ୱର ମାୟାରେ ମୋହିତ। ଏମନ୍ତ ଗୋବିନ୍ଦର ମାୟା ଅନ୍ୟଥା କେ କରିବ ତାହା। ଅବନି ଭାରେ ଭାବଗ୍ରାହୀ ଯାଦବ ବଂଶେ ଜାତ ହୋଇ। ଏକଥା ତାହାର ଭିଆଣ ଅକ୍ରୂର ସ୍ଥିର ମନେ ଶୁଣ। ବିଷ୍ଣୁର ମାୟାର ମହିମା କେ ଜାଣିପାରେ ତାର ସୀମା। ସେ ମାୟା ବଳେ ଗୁଣ ତିନି ଆପणे ଭ୍ରମେ ନାନା ଯୋନି। ଜୀବନ ରୂପେ ତହିଁ ପଶି ଭୁଞ୍ଜଇ କର୍ମ ଫଳ ବସି। ପରମ ଭିନ୍ନ ରୂପେ ଥାଇ କରନ୍ତା କର୍ମ ନ ଲାଗଇ। ଏମନ୍ତ ମହିମା ତାହାର ମୁଁ କିସ କହି ବିପାମର। ତାହାର କ୍ରୀଡ଼ା ଏ ଜଗତ ଜାଣି ନ ପାରେ ତାର ଅନ୍ତ। ସଂସାର ଚକ୍ର ଗତି ହରି ମାୟାର ବଳେ ଅଛି ଧରି। ତାହାକୁ ମୋର ନମସ୍କାର ଛାମୁରେ କହ ଯାଅ କ୍ରୂର। ଏମନ୍ତ ରାଜାର ବଚନ ଅକ୍ରୂର ଶୁଣି ତୋଷ ମନ। ବନ୍ଧୁ ବାନ୍ଧବ ପାଦେ ଲାଗି କର ପ୍ରସାରି ଆଜ୍ଞା ମାଗି। ମଥୁରା ଗଲା ତତ୍କ୍ଷଣ ଦେଖିଲା ଗୋବିନ୍ଦ ଚରଣ। ରାମର ପାଦେ ହସ୍ତ ଦେଇ ବନ୍ଧୁ କୁଶଳ କଥା କହି। ପାଣ୍ଡୁ ବାଳକେ ରାଜା ଚିତ୍ତ ବକ୍ର ବ୍ୟବହାର ବିପରୀତ।
ଶୁଣି ହସିଲେ ଭଗବାନ ଅକ୍ରୂର ମୁଖେ ଅବଧାନ। ସେ ରାମ କୃଷ୍ଣ ପାଦଗତ ନମଇ ଦାସ ଜଗନ୍ନାଥ। इति श्रीमद्भागवते महापुराणे पारमहंस्यां संहितायां दशमस्कन्धे अक्रूर मथुरा प्रवेश नाम 53 अध्याय। 54 अध्याय। जरासन्धर भये हरि निर्माणी द्वारका नगरी। तहि रखिले निज जने एहा वर्णित चौबने। श्री शुकवाच एबे हो शुण नरनाथ गोविंद रामर चरित। कृष्ण जे कंस को माइले ताहार बेनी नारी थिले। अस्ति प्रापति नामे दुई स्वामी मरणे दुख पाई। विधवा कष्ट गुरु चिंता जरासंधर से दुहिता। कांदी कहिले पिता आगे निज जननी घेनी संगे। भूता तो वसुदेव पोए आंभर स्वामी कले क्षये। केमंते बंची बुझे दीन आंभर कर्म बड़हीन। बेनी दुहिता वाणी शुणी कोपे बोलो नृपमणि। जादव वंशे कृष्ण राम इसिते कले एड़े कर्म। भूमि रे जदु वंश थिले आंभ कुशल नाही भले। राम गोविंद आज मारी ए भूमि अजादव करी। तेबे जीवन मोर स्थिर कोपे बोलो नृपवर। 23 खोहिणी संगे बड़ साजिला चतुरंगे। सबदे कंपे महिस्थली बाहर होए महाबली। रजनी अछि बेनी घड़ी मथुरापुर जाई बेढ़ी। रुंधिला अष्ट दिगे पथ अच्छिद्रे नव हे मरुत। कृष्ण देखिले जरा बल जेसने समुद्रे उल्लोल। प्रलय काले जल राशि भूमि गगने जेन्हे ग्रासी। देखि मथुरापुर जन डाकंती रख भगवान। निश्चय गलु आज नाश छाड़िलु जीवनर आस। कांदंती दैव सुमरी केवले रख नर हरि। एमंते मथुरार प्राणी देखि भालंती चक्र पाणी। भूमिर भारा खंडी बारे मो जन्म मनुष्य शरीरे। ब्रह्मा शंकर बोले मुहि जादव वंशे देह बही। एणे से प्रयोजन मोर नासिबी अवनीर भार। एबळ संहार मु करी किंचिते भूमि भारा हरि। जरासंधर तुले रण देखि गगने सुरगण। आनंदे होइबे हरस संसारे थिब मोर जस। भूमि रे जेते नृपति शुणी पाइबे मने भ्रांति। 23 खोहिणी बल भारे धरणी टळमळ। जरा जीवन मात्र थोई ए बल संहारिबी मुहि। मुंड मुंडाई अवहेळे गळाई देवी जानु तळे। ए अपमाने क्रोधे मानी पुणी आसिब बळ घेनी। एमंते अष्टादश बार एहार तुले मोर समर।
ଏମନ୍ତେ ଅବନୀର ଭାର ଥୋକାଏ ହୋଇବ ସଂହାର। ଦୁଷ୍ଟ ନାସ୍ତିକ ବଳ ନାସି ସାଧୁଜନଙ୍କୁ ମୁଁ ଆଶ୍ୱାସୀ। ଅଧର୍ମ ନାସି ଧର୍ମ ଥୋଇ ଏଥି ନିମନ୍ତେ ମୋର ଦେହି। ଏମନ୍ତ ଚିତ୍ତେ ପରିମାଣି ଚାହିଁଲେ ପ୍ରଭୁ ଚକ୍ର ପାଣି। ଗଗନ ମାର୍ଗେ ବେନିରଥ କୃଷ୍ଣ ସନ୍ନିଧେ ଉପଗତ। ଆଦିତ୍ୟ ପ୍ରାୟ ତେଜ ଦିଶି ବେନିସାରଥି ଛନ୍ତି ବସି। ଦିବ୍ୟ ଆୟୁଧ ବାଣ ଦୀକ୍ଷା ସରକ ଦଣ୍ଡ ଦେହ ରକ୍ଷା। ବିଷ୍ଣୁର ନିଜ ଶସ୍ତ୍ର ମାନ ଦେଖି ଆନନ୍ଦ କୃଷ୍ଣ ମନ। ରାମର ବଦନ ନାହିଁ ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ହେ ରାମ ଦେଖ ଜରାସନ୍ଧ ଦୁଷ୍ଟ ସ୍ୱଭାବେ ବଳ ମନ୍ଦ। ଏହାର ବଳ ନାଶ କରି ମଥୁରା ଜନଙ୍କୁ ଧରି। କେବଳ ଜରାସନ୍ଧ ଥିବ ଅନେକ ସୈନ୍ୟ ଏ ଆଣିବ। ଏଠାରେ କରିବା ସଂହାର ଯୁଝିବା ଅଷ୍ଟାଦଶ ବାର। ଏବେ ରଥେ ବିଜେ କର 23 ଅକ୍ଷୌହିଣୀ ମାର। ଏ ଯେ ତୁମ୍ଭର ନିଜ ରଥ ହଳ ମୂଷଳ ନାନା ଅସ୍ତ୍ର। ଜରାର ସୈନ୍ୟ ବଳ ଦେଖ ଯାଦବେ ହୋଇଲେ ନିରକ୍ଷ। ମେଦିନୀ ଭାରାନାସୀ ବାରେ ଆମ୍ଭେ ଯେ ଜନ୍ମ ମଞ୍ଚପୁରେ। ଏତେ ବିଚାରିବେନି ଭାଇ ରଥେ ବସିଲେ ବେଗେ ଯାଇ। ସମର କରିବା ନିମନ୍ତେ ବିବିଧ ଅସ୍ତ୍ର ଘେନି ହସ୍ତେ। ଉଗ୍ରସେନର ବଳ ଘେନି ବାହାର ହେଲେ ଭାଇ ବେନି। ଶଙ୍ଖ ଶବଦ କରେ ହରି ଶବଦେ 10 ଦିଗ ପୁରୀ। ଦାରୁକ ନନ୍ଦୀ ଘୋଷ ରଥେ ଅଶ୍ୱଦ ଉଡ଼ି ଘେନି ହସ୍ତେ। ଶୁଣି ଗୋବିନ୍ଦ ଶଙ୍ଖ ଧ୍ୱନି ଜୟ ଶବଦେ ସୁର ମୁନି। ପୁଷ୍ପ ବରଷି ସ୍ତୁତି କରି ରଥେ ବସିଲେ ରାମ ହରି। ଶଙ୍ଖ ଶବଦ ଗୋଳ ଶୁଣି ବଳ 23 ଅକ୍ଷୌହିଣୀ। ହୃଦୟ କମ୍ପିଲା ବିକଳେ ଶସ୍ତ୍ର ପଡ଼ିଲା ହସ୍ତ ତଳେ। ଜରା ବସିଲା ଏକ ରଥେ ଆବୋରି ଗୋବିନ୍ଦର ପଥେ। କୃଷ୍ଣଙ୍କୁ ଚାହିଁ ମହାବଳୀ ବୋଲଇ ବାମ ଭୁଜ ତୋଳି। ତୁ କୃଷ୍ଣ ପୁରୁଷ ଧମ ତୁ କାହୁଁ ଜାଣିବୁ ସଂଗ୍ରାମ। ବାଳକ ହୋଇ ରଣେ ସଜ ମୁଖେ ନ ପାଉ କିମ୍ପା ଲାଜ। ତୋର ତୁଲେ ଯୁଦ୍ଧ କଲେ ଲୋକେ ହସିବେ ମୋତେ ଭଲେ। ଗୋପତେ ବନ୍ଧୁ କଲୁ ନାଶ ତୋର ମଉଳା ବୀର କଂସ। ତୋହର ବଦନ ନ ଦେଖି ପଳା ତୁ ସମର ଉପେକ୍ଷୀ। ହେ ରାମ ତୁଜେ ବଳିୟାର ସଂଗ୍ରାମେ ଇଚ୍ଛା ଯେବେ ତୋର। ହୃଦୟ ସ୍ଥିର କରି ଭଲେ ସଂଗ୍ରାମ କର ମୋର ତୁଲେ। ମୋହର ବାଣେ ପ୍ରାଣ ଦେଇ ଗଗନ ପଥେ ଯାଅ ତୁହି। କିଅ ବା ମୋତେ କର ନାଶ ସଂସାରେ ଥିବ ତୋର ଯଶ। ଜରାସନ୍ଧର ବୋଲ ଶୁଣି ଆଗ ହୋଇଲେ ଚକ୍ର ପାଣି। କୋମଳ ଗଭୀର ବଚନ ଚାହିଁଲେ ଜରାର ବଦନ। ଶୁଣ ମଗଧ ମହିପତି କହଇ ଏଥିର ଯୁକତି। ଶୌର୍ଯ୍ୟ ବଳ ଯାର ଥାଇ ସଂଗ୍ରାମ ମଧ୍ୟ ସେ ଦେଖାଇ। ଆତ୍ମପ୍ରଶଂସା ଆତ୍ମ ମୁଖେ
ଯେ ପ୍ରାଣୀ କହୁଥାନ୍ତି ସୁଖେ ଯଶ ନ ରହେ ବେନି ଲୋକେ ମରଣେ ପଡ଼ନ୍ତି ନରକେ ଆପଣା ମରଣ ନ ଜାଣୁ ମୁଖେ ଅଶୁଭ କିମ୍ପା ଭଣୁ ମରଣ କାଳେ ତୋର ବାଣୀ ଆମ୍ଭର କନେ ତା ନ ଶୁଣି ଶୁକ ବୋଲନ୍ତି ଶୁଣ ରାଏ କୋପ ବସିଲା ଜରା ଦେହେ ଦନ୍ତେ ଅଧର କାମୁଡ଼ିଲା କୃଷ୍ଣଙ୍କୁ ମାରରେ ବୋଇଲା ତକ୍ଷଣେ ରଥ ଗଜ ଯୁଥ ରୁନ୍ଧିଲେ ରାମ କୃଷ୍ଣ ପଥ ପବନେ ରେଣୁ ମେଘ ଜେନେ ଅଦିତ୍ୟ ଆଚ୍ଛାଦେ ଗଗନେ ମଥୁରାପୁର ନର ନାରୀ ଆରୋହୀ ଜଗତି ଅଟାଳି କେ ବୃକ୍ଷେ ଉଠି ଦୃଷ୍ଟି ଦେଇ ରାମ ଗୋବିନ୍ଦ ରଥେ ଚାହିଁ ସଂଗ୍ରାମେ ନଦୀ ଶିଲା ରଥ ପଡ଼ି ହୋଇଲେ ମୋହଗତ କାନ୍ଦନ୍ତି କୃଷ୍ଣ ନାମ ଧରି ତାହା ଜାଣିଲେ ନର ହରି ଜରା ସଇନି ମେଘ ପ୍ରାଏ ବାଣ ବରସେ କୃଷ୍ଣ ଦେହେ ଅସୁର ବାଣେ ଚାରି ପଥେ ଆପଣା ନିଜ ବଳ ଯେତେ ମୂର୍ଚ୍ଛିତ ଦେଖି ନର ହରି ସାରଙ୍ଗ ଧନୁ କରେ ଧରି ଗୋବିନ୍ଦ କଲେ ଗୁଣ ଘୋଷ ଶବଦ ପୁରେ 10 ଦିଶ କନ୍ଧେ ଯେ ଥିଲା ବେନି ତୁଣ ତହୁଁ ଘେନିଲେ ତୀକ୍ଷ୍ଣ ବାଣ ଗୁଣେ ବସାଇ ଦେବରାଏ ଧନୁ ଟାଣିଲେ କର୍ଣ୍ଣ ଯାଏ ମନ୍ତ୍ର ଉଚ୍ଚାରି କୋଟି କୋଟି ଗୋବିନ୍ଦ କଲେ ସର ବୃଷ୍ଟି ରଥ କୁଞ୍ଜର ବାଜି ନର ବାଣେ ଛେଦିଲେ ଚକ୍ରଧର ଅନଳ ଚକ୍ର ପ୍ରାୟ ବାଣ କୃଷ୍ଣ ବିନ୍ଧିଲେ ପୁଣ ପୁଣ କୃଷ୍ଣର ବାଣ ନିରନ୍ତରେ ପଡ଼ିଲା ଗଜ ବାଜି ଶିରେ ରଥି ପଦାତି ମୁଣ୍ଡ ଛିଡ଼ି ପଡ଼ିଲେ ରଣରୁମି ମାଡ଼ି ଧ୍ୱଜ ସାରଥି ତୁଲେ ରଥ ରଣେ ପଡ଼ିଲେ ଯୁଥ ଯୁଥ ପଦାତି ରଣେ ଛନ୍ତି ପଡ଼ି ଭୁଜ ଚରଣ କନ୍ଧ ଛିଡ଼ି ଭୁଜ ଚରଣ କନ୍ଧ ଛିଡ଼ି ଆନନ୍ଦେ ସୁକ ମୁନି କହେ ଶୁଣ ପରୀକ୍ଷା କୁରୁ ରାଏ ନରକୁଞ୍ଜର ଶିର ଛିଡ଼ି ରୁଧିର ନଦୀ ବେଗେ ବଢ଼ି ଶତ ସହସ୍ର ଧାରା ପରି বিষম তরঙ্গ লহরী গভীর ঘোর নাদ পুণ রাজন সাবধানে শুণ ভুজে ভাসন্তি সর্প প্রায়ে পুরুষ শির কুর্ম কিয়ে গহলে হস্তি দেহ ভাসি নদীর কুদ প্রায়ে দিশি কুম্ভীর প্রায় কোটি কোটি তুরঙ্গ দেহ জান্তি ঘোটি ମାନକ ପ୍ରାୟ କରଉର ବାଳ ଭାସଇ ଯେନେ ଦଳ ତରଙ୍ଗ ପ୍ରାୟ ଧନୁର୍ଗୁଣ ଆୟୁଧ ଯେନେ ବୃକ୍ଷ ତୃଣ ଖଡ଼ଗ ଚର୍ମ ଉର୍ମି ମାଳ ଘୋର ଗଭୀର ଅନ୍ତରାଳ ମଣିଏ ଭେକ ପ୍ରାୟ ଦିଶି ରୁଧିର ସଙ୍ଗେ ଜାନ୍ତି ଭାସି ବାଲୁକା ପ୍ରାୟ କ୍ଷୁଦ୍ର ମଣି ଶୁଣ ରାଜନ ଯୁଦ୍ଧବାଣୀ ରୁଧିର ଜଳେ ନଦୀ ଗଣେ ବହିଲେ ଗୋବିନ୍ଦର ରଣେ ଦେଖି ହସନ୍ତି ଦେବତାଏ ସ୍ୱର୍ଗେ ଶୁଭିଲା ଜୟ ଜୟ ମୁଷଳ ଘାତେ ହଳଧର ଅନେକ ରଥ କଲେ ଚୁର ଦେଖି ଅସୁର ବଳ ରାଏ ଘୋର ପ୍ରଳୟ ସିନ୍ଧୁ ପ୍ରାଏ କାହାର ବଳ ତାହା ସାଧି ଦୁର୍ଗମ ଦୁସ୍ତର ଜଳଧି ବସୁଦେବର ବେନି ପୋଏ
किंचित मात्रे कले क्षये जगते वीर सुर पण किंचिते शत्रु संहारण एतिने भुवन कारण माया मनुष्य नारायण लीला मात्र के नर हरि अनंत नाना रूप धरी से माया धर जेते कृत्य मनुष्य लोके विपरीत एमंते रिपु कले नाश रहिला जरा संध शेष जने चाहई नृपमणि देखे रुधिर तरंगिणी रकत सिंधु दश दिशे देखई केही नाही पासे राम गोविंद बेनी रथे सारंग धनु हल हस्ते जेसने नटवर दुई संग्राम मध्य बेनी भाई दुर्गम बल करी नाश रंग धरे मंदहास सिंह को सिंह जेन्हे माड़ी जरा छाड़िला घोर रड़ी संग्राम मध्य नरपति जेसने युद्ध भ्रष्ट हस्ती देखि धाइले हलधर मुसले कले रथ चूर केश धइले बाम हस्ते कोपे चापिले भूमि गते देख ताहार कर्म फल हेळे नासिले सर्वबल नरवरुण पास आणी बंधन कले हल पाणी देखि धाइले देव हरि तार बंधन बेगे फेड़ी बोलंती शुण देवराज एहारे अछि बड़ कार्य एमंत कही सुख भोले गड़ाई देले जानु तले जीवन घेनी पळाइला तरे अनेक दूर गला स्वभावे वीर मध्य श्रेष्ठ कर्मे पाइला बड़ कष्ट पथे बसिला लज्जा पाई भाळई चौदिग चाही ए भूमि भोग तप फळे भुंजई बेणी भुज बळे मु एबे घोर तप करी पूजिबी शंकर गौरी ईश्वर तहु बर पाई जदुंकु संहारिबी मुहि राम गोविंद मो बईरी निश्चय मारिबी तप करी एमंत विचारन्ते मने आसी मिलिले बंधु जने बोलंती राजा मुख चाही विमन हेउ किस पाई अर्जिला कर्म बंध फळे रणे हारिलु एक मेळे जदुंक हस्ते पराभव एकथा संचिला दैव क्षत्रिय धर्म महितळे जय जय युद्ध काळे एमंते चित्तबोध करी रथे तोलिले हस्त धरी पछे गोड़ांती बंधु जने राजा चलिला दुख मने लाजे न चाहि दश दिग रात्रे मिलिला निज देश एबे हो शुण नृपमणि संग्रामे कृष्ण हल पाणी उग्रसेनर जेते बल रखिले मदन गोपाल सकल विष्णु तेजमये क्षत नहिला तांक देहे रिपुसागर सैन्य मारी विजय कले नरहरि देवे करन्ति जय ध्वनि स्तुति करन्ति सुरमुनि पुष्प बरसी जल संगे नाचन्ति सुर नारी रंगे मथुरापुर नर नारी मिलिले करे अर्घ्य धरी सुत मागधे जस भणी दिजे मंगल वेद ध्वनि
ଶଙ୍ଖ ଦୁନ୍ଦୁଭି ବାଦ୍ୟ ଘୋଷ ଗୋବିନ୍ଦ ମଥୁରା ପ୍ରବେଶ ଚନ୍ଦନ ଛେରା ମାର୍ଗେ ଦେଇ ଉପରେ ତୋରଣା ଲମ୍ବାଇ ଦଧି ଅକ୍ଷତ ପୁନ କୁମ୍ଭ କରନ୍ତି ମଙ୍ଗଳ ଆରମ୍ଭ ନାନା କୁସୁମ ଘେନି ନାରୀ ପଥେ ବୁଲନ୍ତି ସ୍ତୁତି କରି ରାମ ଗୋବିନ୍ଦ ବେନି ଭାଇ ହରସ ନୟନରେ ଚାହିଁ ମିଳିଲେ ଆପଣା ଭୁବନ ସଙ୍ଗତେ ଉଗ୍ରସେନ ସୈନ୍ୟ ଯୁଦ୍ଧେ ଜିଣିଲା ଧନ ଆଣି ବୋଲନ୍ତି ପ୍ରଭୁ ପଦ୍ମ ପାଣି ରାଜନ କିଣିଲୁ ସମର ଏ ଧନ ଭଣ୍ଡାର ତୋର ଉଗ୍ରସେନକୁ ଧନ ଦେଇ ପୁରେ ମିଳିଲେ କୃଷ୍ଣ ଯାଇ କହନ୍ତି ବ୍ୟାସଙ୍କ ତନୟ ଶୁଣ ସୁମନେ କୁରୁ ରାୟ ଶପଥ 10 ବାର ଆଣି ବଳ 23 ଖୋହିଣୀ ଗୋବିନ୍ଦ ସଙ୍ଗେ ଯୁଦ୍ଧ କଲା ମାଗଧ ବେଳେ ନ ଜିଣିଲା କୃଷ୍ଣର ଯେତେ ଯଦୁ ବଳ ଯୁଦ୍ଧେ ଜିଣନ୍ତି ସର୍ବକାଳ ଅଭେଦ୍ୟ ତାହାଙ୍କ ଶରୀର ଏବେ ତୁ ଶୁଣ ନୃପବର ଜରାସନ୍ଧର ଯେତେ କୃତ୍ୟ ତୋତେ କହିଲେ ଭାଗବତ ଶପଥ 10 ବାର ହାରି ପୁଣ ସାଜିଲା ଦଣ୍ଡଧାରୀ ବ୍ରହ୍ମାନନ୍ଦନ ତାହା ଜାଣି ଭାଳନ୍ତି ମନେ ପରିମାଣି କାଳ ଯବନ ବୀର ଥିଲେ ଯଦୁ କୁଶଳ ନାହିଁ ଭଲେ ଆଜ କରିବି ଦେବ କାର୍ଯ୍ୟ ଗଞ୍ଜିବି ଯବନର ତେଜ ଏତେ ବିଚାରି ଶୂନ୍ୟ ବାଟେ ମିଳିଲେ ଯବନ ନିକଟେ ଦେଖି ସାନନ୍ଦ ନୃପବର ପୂଜିଲା ବ୍ରହ୍ମାର କୁମର କର ଯୁଗଳ ଦେଇ ଶିରେ ନମିଲା ନାରଦ ପୟରେ କାଳ ଯବନ ମୁଖ ଚାହିଁ ମୁନି କହନ୍ତି ଖେଦ ବହି ଯାଦବ ବଂଶେ ମହାବଳୀ ଅଛନ୍ତି ରାମ ବନମାଳୀ ଜରାସନ୍ଧର ଯେତେ ବଳ ମାଇଲେ 17 ବେଳ ତାହାଙ୍କ ସଙ୍ଗେ ଯୁଦ୍ଧ କରି ତିନି ଭୁବନେ ନାହିଁ ସରି ତୁଜେ ବୋଲାଉ ବଳିୟାର ଯଦୁଙ୍କ ସଙ୍ଗେ ଯୁଦ୍ଧ କର ଜରା ହିଁ ସାଜି ଅଛି ଯୁଦ୍ଧେ ପାରିଲେ ସାଧ ଏହି ମଧ୍ୟେ ଆସ ମୋହର ସଙ୍ଗେ ତୁହି କୃଷ୍ଣଙ୍କୁ ଭେଟାଇବି ନେଇ କୃଷ୍ଣର ରୂପ ଗୁଣ କହି ନାରଦ ଗଲେ ଆଗ ହୋଇ କାଳ ଯବନ ଶୁଣି ତାହା ଯୁଦ୍ଧକୁ ବଳିଲା ଉତ୍ସାହ ଯବନ ବଳ 3 କୋଟି ସାଜିଲେ ବନଗିରି ଘୋଟି ରଜନୀ ଅନ୍ତେ ମଧୁପୁରୀ ରୁନ୍ଧିଲା 3 ପୁର କରି ଯବନ ବଳ ଦେଖି ହରି କହନ୍ତି ରାମ କର ଧରି ଦେଖ ଯାଦବ ବଳ କଷ୍ଟ ଦୈବ ଆଣି କଲା ହଟ ମାଗଧ ଆସୁଅଛି ଏବେ ନିଶ୍ଚୟ ଯାଦବ ନାଶ ଯିବେ ଯବନ ସଙ୍ଗେ ଯୁଦ୍ଧ କରି ରହିଲେ ସମର ଆବରି ଏମନ୍ତେ ମାଗଧ ଆସିବ ଯଦୁଙ୍କୁ ପ୍ରାଣେ ସଂହାରିବ ଧନ ଜୀବନ ବନ୍ଦୀ କରି ଧେନାଇ ଯିବ ନିଜ ପୁରୀ ନିର୍ଜନେ ଦୁର୍ଗେ କଭି ଆଇ ଧନ କୁଟୁମ୍ବ ତହିଁ ଥୋଇ ଏଣେ କରି ବାରଣ ରଙ୍ଗ ଏମନ୍ତେ କହି ଶ୍ରୀରଙ୍ଗ ଜଳଧି କୂଳେ କୃଷ୍ଣ ଯାଇ ବୋଲନ୍ତି ବରୁଣକୁ ଚାହିଁ ସମୁଦ୍ର ମଧ୍ୟେ ଛାଡ଼ ସ୍ଥାନ ଏଥେ ମୁଁ କରିବି ବିଶ୍ରାମ
ଶୁଣି ଗୋବିନ୍ଦର ବଚନ ଛାଡ଼ିଲା ଦ୍ୱାଦଶ ଯୋଜନ। ଗୋବିନ୍ଦ ବିଶ୍ୱକର୍ମା ରାଇ ବୋଲନ୍ତି ତାର ମୁଖେ ଚାହିଁ। ଦ୍ୱାରକା ନାମେ ଦିବ୍ୟପୁର ଦେବ ମାନବେ ଅଗୋଚର। ମଥୁରାପୁର ପ୍ରାୟ କର ଯେମନ୍ତ ଯାହାର ମନ୍ଦିର। ଗୋବିନ୍ଦ ଆଜ୍ଞା ପରମାଣେ ନିର୍ମାଣ କଲା ତତକ୍ଷଣେ। ଚିତ୍ର ବିଚିତ୍ର ପୁର ମାନ ଦେଖିଲେ ମୋହେ ପ୍ରାଣୀ ମନ। ଅତି ସୁସଞ୍ଚ ଉଚ୍ଚ ସାର ମେଢ଼ ଅଟ୍ଟାଳି ପୁର ଦ୍ୱାର। ହେମର ଯତ ତମ୍ଭାମୟୀ ନାନା ଭୁବନ ପ୍ରକାଶଇ। ମହାମର୍କତ ପଦ୍ମରାଗ ନୀଳ ଲୋହିତ ପୀତରଙ୍ଗ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ ଯେ ଯାହା ବାସ୍ତୁ ଭିନ୍ନ ଭିନ୍ନ। ସୁଧର୍ମା ସଭା ପାରିଜାତ ଆଣି ସ୍ଥାପିଲା ସଚିକାନ୍ତ। ଯହିଁ ବସିଲେ ମର୍ତ୍ତ୍ୟ ଜନେ ଦିଶନ୍ତି ଦେବତା ସମାନେ। ବରୁଣ ଅଶ୍ୱ ଶ୍ୟାମ କର୍ଣ୍ଣ ମନ ପବନ ସମୀରଣ। ଏମନ୍ତ ଅଶ୍ୱ ଆଣି ଦେଲା ଗୋବିନ୍ଦ ଚରଣେ ପୂଜିଲା। ବାସବ ଆଦି ଦିଗପତି ନିଜୋଗେ ପୂଜିଲେ ଶ୍ରୀପତି। ଗୋବିନ୍ଦ ଯୋଗ ମାୟା କରି ରାତ୍ରେ ମଥୁରାପୁର ଶିରି। ଦ୍ୱାରକାପୁର ମଧ୍ୟେ ଥୋଇ ମିଳିଲେ ରାମ ସଙ୍ଗେ ଯାଇ। ରଜନୀ ହୋଇଲା ପ୍ରଭାତ ବାହାର ହେଲେ ଗୋପୀନାଥ। କମଳ ମାଳ କଣ୍ଠେ ଦେଇ ଭୁଜ ଯୁଗଳେ ଶସ୍ତ୍ର ନାହିଁ। ସେ ହରି ପାଦେ ଦେଇ ଚିତ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଜରାସନ୍ଧ ଯୁଦ୍ଧେ କାଳଯବନ ଗମନ ନାମ ଚତୁଃପଞ୍ଚାଶତ୍ ଅଧ୍ୟାୟ।